ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ ମୁଁ ଡକ୍ଟର କ୍ଷୀରୋଜନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ବନ୍ଧୁଗଣ ଆଜି ଆଉ ଜଣେ ବିଶିଷ୍ଟ ପ୍ରାବନ୍ଧିକଙ୍କ ସମ୍ପର୍କରେ ଆଲୋଚନା କରିବା ବଟୁଆ ଓ କୋଖାରୁ ଫୁଲର ପ୍ରାବନ୍ଧିକ ଭାବରେ ସେ ଅତି ବିଖ୍ୟାତ ସେ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ ସେହି ପ୍ରଜ୍ଞାଶୀଳ ମଣିଷ ଗୋବିନ୍ଦ ତ୍ରିପାଠୀଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ତାଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବା ଆଉଥରେ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅନୁରୋଧରେ ମୁଁ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରୁଛି ଯେଉଁ ବନ୍ଧୁଗଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଅନୁରୋଧ କରିବି ଦୟାକରି ଡକ୍ଟର କ୍ଷୀରୋଜନ୍ଦ୍ର ବେହେରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆସନ୍ତୁ ଶୁଣିବା ଗୋବିନ୍ଦ ତ୍ରିପାଠୀଙ୍କ ସମ୍ପର୍କରେ ଗୋବିନ୍ଦ ତ୍ରିପାଠୀ ଅଠରଶହ ଅନେଶତ ମସିହା ମେ ମାସ ତେର ତାରିଖରେ ଜନ୍ମ ଗ୍ରହଣ କରିଥିଲେ ଅଠରଶହ ଅନେଶତ ମସିହା ମେ ମାସ ତେର ତାରିଖରେ ଉଣେଇଶହ ବାଷଠି ମସିହା ସେପ୍ଟେମ୍ବର ମାସ ନଅ ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ ଇହ ଧାମ ତ୍ୟାଗ କରିଥିଲେ ଉଣେଇଶହ ବାଷଠି ମସିହା ସେପ୍ଟେମ୍ବର ନଅ ତାରିଖରେ ସେ ବଳଭିତ ବଳଭଦ୍ର ମିଶ୍ର ଓ ସାବିତ୍ରୀ ଦେବୀ ଆଉଥରେ କହିଦେଉଛି ବଳଭଦ୍ର ମିଶ୍ର ଓ ସାବିତ୍ରୀ ଦେବୀଙ୍କ ସପ୍ତମ ସନ୍ତାନ ଭାବରେ ଜନ୍ମ ଗ୍ରହଣ କରିଥିଲେ ଯେହେତୁ ସେ ବଳଭଦ୍ର ମିଶ୍ରଙ୍କର ପୁତ୍ର ଥିଲେ ସପ୍ତମ ସନ୍ତାନ ଥିଲେ ତାଙ୍କର ନାମ ଥିଲା ଗୋବିନ୍ଦ ଚନ୍ଦ୍ର ମିଶ୍ର ପ୍ରଥମ ନାମ ଥିଲା ଗୋବିନ୍ଦ ଚନ୍ଦ୍ର ମିଶ୍ର ମନେ ରଖିଥାନ୍ତୁ ଗୋବିନ୍ଦ ତ୍ରିପାଠୀଙ୍କର ଗୋବିନ୍ଦ ଚନ୍ଦ୍ରଙ୍କର ବଡ଼ ଭାଇ ନାରାୟଣ ଗୋବିନ୍ଦ ଚନ୍ଦ୍ରଙ୍କର ବଡ଼ ଭାଇ ନାରାୟଣ ତାଙ୍କ ଶ୍ୱଶୁରଙ୍କର ପୁତ୍ର ସନ୍ତାନ ନଥିବାରୁ ସେ ତାଙ୍କର ପୋଷ୍ୟପୁତ୍ର ହୋଇକି ଯାଇଥିଲେ ତାଙ୍କର ନାମ ଥିଲା ହରିହର ତ୍ରିପାଠୀ ଗୋବିନ୍ଦ ଚନ୍ଦ୍ରଙ୍କ ବଡ଼ ଭାଇ ନାରାୟଣ ତାଙ୍କର ଶ୍ୱଶୁର ହରିହର ତ୍ରିପାଠୀ ତାଙ୍କର ପୁତ୍ର ସନ୍ତାନ ନଥିବାରୁ ଗୋବିନ୍ଦ ଚନ୍ଦ୍ରଙ୍କୁ ପୋଷ୍ୟପୁତ୍ର ଭାବରେ ନେଇଯାଇଥିଲେ ଏବଂ ତାପରେ ତାଙ୍କର ନାମ ହୋଇଥିଲା ଗୋବିନ୍ଦ ତ୍ରିପାଠୀ ତେଣୁ ଗୋବିନ୍ଦ ଚନ୍ଦ୍ର ମିଶ୍ର ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋବିନ୍ଦ ତ୍ରିପାଠୀ ନାମକରଣ ହେଲା ପୁରୀ ଜିଲ୍ଲାର ତଡ଼ାସ ଗ୍ରାମରେ ଗୋବିନ୍ଦ ଚନ୍ଦ୍ର ମିଶ୍ର ବା ଗୋବିନ୍ଦ ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ କିନ୍ତୁ ସେ ପୋଷ୍ୟପୁତ୍ର ହୋଇକି ଯେଉଁ ଗାଁକୁ ଗଲେ ସେ ହେଉଛି ଶ୍ରୀରାମଚନ୍ଦ୍ରପୁର ମନେ ରଖନ୍ତୁ ଶ୍ରୀରାମଚନ୍ଦ୍ରପୁର ଏବଂ ଏହି ଶ୍ରୀରାମଚନ୍ଦ୍ରପୁର ପ୍ରଥମ ରାମଚନ୍ଦ୍ର ଦେବଙ୍କ ଦ୍ଵାରା ଏଇ ଗ୍ରାମଟି ପ୍ରତିଷ୍ଠିତ ହୋଇଥିଲା ପୁରୀ ପାଖରେ ପୁରୀ ଜିଲ୍ଲାରେ ତଡ଼ାସ ଗ୍ରାମଟି ବି ପୁରୀ ଜିଲ୍ଲାର ଏବଂ ଶ୍ରୀରାମଚନ୍ଦ୍ରପୁର ଗ୍ରାମଟି ମଧ୍ୟ ପୁରୀ ଜିଲ୍ଲାର ଉଣେଇଶହ ଆଠରେ ମନେ ରଖନ୍ତୁ ଉଣେଇଶହ ଆଠରେ ଗୋବିନ୍ଦ ତ୍ରିପାଠୀ ଆଠଗଡ଼ର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଆରମ୍ଭ କରିଥିଲେ ଉଣେଇଶହ ଆଠରେ ଉଣେଇଶହ ପନ୍ଦରରେ ସେ ବକୁଳବନ ବିଦ୍ୟା ବିଦ୍ୟାଳୟରେ ହାଇସ୍କୁଲରେ ନାମ ଲେଖାଇଥିଲେ ମନେ ରଖନ୍ତୁ ଉଣେଇଶହ ପନ୍ଦରରେ ତେଣୁ ଉଣେଇଶହ ପନ୍ଦର ହେଉଛି ଓଡ଼ିଶା ପାଇଁ ଭାରତ ପାଇଁ ଗୋଟେ ଅତି ଅଭ୍ୟୁଦୟର ସମୟ ନବଜାଗରଣର ସମୟ ତେଣୁ ସେ ଉଣେଇଶହ ପନ୍ଦରରେ ସାକ୍ଷୀ ଗୋପାଳର ବକୁଳ ବନ ବିଦ୍ୟାଳୟରେ ଗୋବିନ୍ଦ ତ୍ରିପାଠୀ ହାଇସ୍କୁଲ ପଢ଼ିବା ପାଇଁ ନାମ ଲେଖେଇଥିଲେ ଏବଂ ସମସ୍ତ ପଞ୍ଚସଖା ପଣ୍ଡିତ ନୀଳକଣ୍ଠ ଗୋଦାବରୀଶ ହରିହର ଗୋପବନ୍ଧୁ ସମସ୍ତଙ୍କର ସେ ଛାତ୍ର ଥିଲେ ତେଣୁ ସେହିପରି ଏକ ଆଦର୍ଶ ବିଦ୍ୟାଳୟରେ ସେ ତାଙ୍କର ବିଦ୍ୟାଧ୍ୟୟନ କରି ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ସେଇଠି ମଧ୍ୟ ତାଙ୍କର ଗୁରୁ ଥିଲେ ପଣ୍ଡିତ ଲିଙ୍ଗରାଜ ମିଶ୍ର ସେଇ ବକୁଳ ବନ ବିଦ୍ୟାଳୟରେ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ଲିଙ୍ଗରାଜ ମିଶ୍ରଙ୍କର ଭଉଣୀ ସହ ତାଙ୍କର ବିବାହ ହୋଇଥିଲା ଏହା ମନେ ରଖିଥାନ୍ତୁ ଲିଙ୍ଗରାଜ ମିଶ୍ରଙ୍କର ଭଉଣୀ ସହ ତାଙ୍କର ବିବାହ ହୋଇଥିଲା ଯେତେବେଳେ ସିଏ ଦଶମ ଶ୍ରେଣୀରେ ପଢ଼ୁଥିଲେ ଆଇଏ ଓ ବି ଏ ସିଏ ରେଭେନ୍ସା କଲେଜରୁ ପଢ଼ିଥିଲେ ଉତ୍ତୀର୍ଣ୍ଣ ହୋଇଥିଲେ ବିଏରେ ଇଂରାଜୀ ସମାନ ଥିଲା ଏବଂ ସେ ବିଏ ରେ ଇଂରାଜୀ ସମ୍ମାନରେ ସର୍ବଶ୍ରେଷ୍ଠ ନମ୍ବର ରଖି ପାସ୍ କରିଥିଲେ ଇଂରାଜୀ ସ୍ନାତକରେ ଅନର୍ସରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଉଣେଇଶହ ପଚିଶରେ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ ଏମ୍ଏ କରି ସେଠାରେ ମଧ୍ୟ ସର୍ବଶ୍ରେଷ୍ଠ ନମ୍ବର ରଖିଥିଲେ ବା ଗୋଲ୍ଡ ମେଡ଼ାଲିଷ୍ଟ ଯାହାକୁ କୁହା ହେଉଛୁ ଆମେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ ଇଂରାଜୀ ସାହିତ୍ୟରେ ପାଟନା ବିଶ୍ୱବିଦ୍ୟାଳୟରୁ ଉଣେଇଶହ ପଚିଶରେ ତାପରେ ସେ କିଛି ଦିନ ଆସି ରେଭେନ୍ସା କଲେଜରେ ଅଧ୍ୟାପନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଣେଇଶହ ସତେଇଶ ଜାନୁଆରୀ ସାତ ତାରିଖରେ ଉଣେଇଶହ ସତେଇଶ ମସିହା ଜାନୁଆରୀ ସାତ ତାରିଖରେ ସେ ପୁରୀର ଡେପୁଟି ମାଜିଷ୍ଟ୍ରେଟ୍ ହୋଇ ବ୍ରିଟିଶ ସରକାରଙ୍କ ଦ୍ୱାରା ନିୟୋଜିତ ହୋଇଥିଲେ ତାଙ୍କର ପ୍ରଥମ ରଚନା ପ୍ରଥମ ପ୍ରବନ୍ଧ ଉଣେଇଶହ ବାଇଶ ମସିହାରେ ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା ତାଙ୍କର ପ୍ରଥମ ପ୍ରବନ୍ଧ ଯାହାର ନାମ ହେଉଛି ସ୍ଵର୍ଣ୍ଣ ଓ ରୂପ ରୌପ୍ୟ ମୁଦ୍ରା ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ତାଙ୍କର ପ୍ରବନ୍ଧ ପ୍ରଥମ ପ୍ରବନ୍ଧ ଯାହା ଉଣେଇଶହ ବାଇଶ ମସିହାରେ ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା ସେତେବେଳକୁ ସେ ବିଏର ଛାତ୍ର ତେଣୁ ବିଏ ପଢ଼ୁଥିଲାବେଳୁ ସେ ତାଙ୍କର ସାହିତ୍ୟ ପ୍ରତି ଦୁର୍ବଳତା ଆଇଯାଇଥିଲାଣି ଏବଂ ପ୍ରବନ୍ଧ ପ୍ରତି ଆସକ୍ତି ଆଇଯାଇଥିଲାଣି ଏବଂ ସେ ପ୍ରବନ୍ଧ ରଚନା କରୁଥିଲେ ଉଣେଇଶହ ପଚିଶରେ ତାଙ୍କର ପ୍ରଥମ ଉପନ୍ୟାସ ପ୍ରକାଶ ପାଇଲା ପ୍ରମାଦ ଏବଂ ସେ ସର୍ବମୋଟ ପାଞ୍ଚଟି ଉପନ୍ୟାସ ଲେଖିଛନ୍ତି ଉଣେଇଶହ ପଚିଶରେ ପ୍ରମାଦ ଉଣେଇଶହ ତିରିଶରେ ପତି ତାର ଆତ୍ମକଥା ମାୟାବୀ ତାଙ୍କର ଅନ୍ୟତମ ଉପନ୍ୟାସ ମାୟାବୀ ଏ ଉପନ୍ୟାସଟି ସାଥୀ ପତ୍ରିକାରେ ପ୍ରକାଶିତ ହୋଇଥିଲା ଧାରାବାହିକ ଭାବରେ ଏହା ବି ଜାଣି ରଖିଥାନ୍ତୁ ଏବଂ ତାଙ୍କର ଆଉ ଦୁଇଟି ଗୁଇନ୍ଦା ଉପନ୍ୟାସ ଗୋଟିଏ ହେଉଛି ଗୁଇନ୍ଦା ଗଦାଧର ଆଉ ଗୋଟିଏ ହେଉଛି ଚତୁର ଗଦାଧର ଏହିପରି ଭାବରେ ସେ ପାଞ୍ଚଟି ଉପନ୍ୟାସ ରଚନା କରିଛନ୍ତି ନାଟକ ସେ ମଧ୍ୟ ନାଟକ ଲେଖିଛନ୍ତି ନାଟକ ହେଉଛି ଜହର ଗରିବର ପ୍ରେମ ହାମ ହେ ଏ ହେଉଛି ତିନୋଟି ପ୍ରକାଶିତ ନାଟକ ଆଉ ତିନୋଟି ପାଣ୍ଡୁଲିପି ଆକାରରେ ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପ୍ରକାଶିତ ହୋଇଥିବ ସେଗୁଡ଼ିକ ହେଉଛି ଶିଶୁପାଳ ଶକୁନ୍ତଳା ବଳରାମ ଦାସ ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ଗୋଟିଏ ପୁସ୍ତକର ନାଁ ହେଉଛି ପ୍ରବନ୍ଧ ପୁସ୍ତକର ନାଁ ହେଉଛି ପ୍ରବନ୍ ପ୍ରବନ୍ଧା ଭଳି ଯାହା ପଚିଶଟି ପ୍ରବନ୍ଧର ଆଧାରିତ ହୋଇଛି ପ୍ରବନ୍ଧା ଭଳି ପଚିଶଟି ପ୍ରବନ୍ଧ ରହିଛି ଏବଂ ଅନ୍ୟ ପୁସ୍ତକଟି ହେଉଛି ଗୋବିନ୍ଦ ତ୍ରିପାଠୀଙ୍କ ରଚନାବଳୀ ଗୋବିନ୍ଦ ତ୍ରିପାଠୀ ରଚନାବଳୀ ଏଥିରେ ବତିଶଟି ପ୍ରବନ୍ଧ ରହିଛି ତେଣୁ ମୋଟ ଗୋବିନ୍ଦ ତ୍ରିପାଠୀଙ୍କର ଆମେ ସତାବନଟି ପ୍ରବନ୍ଧ ପାଇଥାଉ କିନ୍ତୁ ଚର୍ଚ୍ଚା କଲାବେଳେକେ ଆଲୋଚନା କଲାବେଳେ ତାଙ୍କର ଦୁଇଟି ପ୍ରବନ୍ଧ ବିଶେଷ ଭାବରେ ଆଲୋଚିତ ହୋଇଥାଏ ଗୋଟିଏ ହେଉଛି ବଟୁଆ ଏବଂ ଅନ୍ୟଟି ହେଉଛି କଖାରୁ ପୋଲ କିନ୍ତୁ ବଟୁଆ ଓ କଖାରୁ ଫୁଲ ବ୍ୟତିରେକ ଆହୁରି ଅନେକ ଚମତ୍କାର ପ୍ରବନ୍ଧ ସେ ରଚନା କରିଛନ୍ତି ଯାହାକୁ ଆମେ ଆଲୋଚନାର ପରିସର ଭିତରକୁ ବହୁତ କମ୍ ଲୋକ ଆଣିଛନ୍ତି ତେବେ ଗୋବିନ୍ଦ ତ୍ରିପାଠୀ ରଚନାବଳୀଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ଵାରା ଉଣେଇଶହ ପଞ୍ଚାନବେ ମସିହାରେ ପ୍ରକାଶିତ ହୋଇଛି ଓଡ଼ିଶା ସାହିତ୍ୟ ଏକାଡ଼େମୀ ଦ୍ୱାରା ଏବଂ ଏହାକୁ ସମ୍ପାଦନା କରିଛନ୍ତି ବିଶିଷ୍ଟ ସାହିତ୍ୟ ସମାଲୋଚକ ପ୍ରଫେସର ଦାସରଥୀ ଦାସ ଏବଂ ଏଥିରେ ଥିବା ବତିଶଟି ପ୍ରବନ୍ଧର ନାଁ ମଧ୍ୟ ମୁଁ କହିଦେଉଛି ଆପଣମାନେ ଜାଣି ରଖନ୍ତୁ ସାହିତ୍ୟ ଓ ଉପନ୍ୟାସ ପ୍ରଥମ ପ୍ରବନ୍ଧ ଦ୍ୱିତୀୟ ପ୍ରବନ୍ଧ କବିତାର ବିଷୟ ବିଚାର ତୃତୀୟ ସାହିତ୍ୟ ଓ କଳ୍ପନା ଚତୁର୍ଥ ସାହିତ୍ୟରେ ନ୍ୟାୟ ପଞ୍ଚମ ଅରସିକ ଷଷ୍ଠ ଇଂରେଜୀ ସାହିତ୍ୟରେ ଇଂରାଜୀ ସାହିତ୍ୟର ଉପାଧ୍ୟୟତା ସପ୍ତମ କବିପ୍ରେୟସୀ ଅଷ୍ଟମ ଏକି ସାହିତ୍ୟ ନଅ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦଶ ବଟୁଆ ଏଗାର ବୋମା ବାର ଛେନାଗୁଡ଼ ତେର କାଉଁଲା ଚଉଦ ଅଦାବେ ଫରୀ ପନ୍ଦର କୈଫିୟତ ଷୋହଳ ମିଛ କଥା ସତର ଛୋଟ କଥାଟି ଅଠର ଆମ୍ବ ଉଣେଇଶ ମାଗେଣାଦାନ କୋଡ଼ିଏ କଳାଧଳା ଏକୋଇଶ ଦାଢ଼ି ବାଇଶ ମଣିଷ ଦେବତା ତେଇଶ ଖଣ୍ଡିଏ ପତ୍ର ଚଉଦ ବିଦ୍ୟାପତି ପଚିଶ ଓଡ଼ିଆ ଲିପି ସଂସ୍କାର ଛବିଶ ସାହିତ୍ୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସତେଇଶ ଜବାବ ଅଠେଇଶ ଅଧ୍ୟାପକା ଅଣତିରିଶ ପିତୃନ୍ ଆବାହୟ ତିରିଶ କଖାର ଫୁଲ ଏକତିରିଶ ଆକାଶପଇଁ ବତିଶ କାନୁନୀ ବେଶ୍ୟା ପ୍ରଥମରୁ ମୁଁ ଆଗରୁ ଆଲୋଚନା ସମୟରେ କହିଥିଲି ଅନ୍ୟ ପ୍ରସଙ୍ଗରେ ଯେ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧକୁ ଆମେ ପ୍ରବନ୍ଧ କହିବା ନାହିଁ ରମ୍ୟ ରଚନା କହିବା ରମ୍ୟ ରଚନାର ବୈଶିଷ୍ଟ୍ୟ ହେଲା ଯେ ସେଥିରେ ବ୍ୟଙ୍ଗ ରହିବ ସେଥିରେ ଶ୍ରେଷ ରହିବ ସେଥିରେ ସମାଲୋଚନା ରହିବ ଏବଂ ସେଥିରେ ଅତି କାବ୍ୟିକ ଢଙ୍ଗିରେ ଭଙ୍ଗିରେ ଅତି କାବ୍ୟ ଭଙ୍ଗୀରେ ପ୍ରବନ୍ଧ ଗୁଡ଼ିକ ରଚିତ ହେବ ଏବଂ ଯାହା ପଢ଼ିବା ପାଇଁ ଅତ୍ୟନ୍ତ ଆନନ୍ଦପ୍ରଦ ହେବ କ୍ଲିଷ୍ଟ ଶବ୍ଦ ରହିବ ନାହିଁ ଅତି ସରଳ ଭାଷାରେ ଅତି ହାସ୍ୟପୂର୍ଣ୍ଣ ବ୍ୟଙ୍ଗପୂର୍ଣ୍ଣ ଶ୍ଳେଷପୂର୍ଣ୍ଣ ଶୈଳୀରେ ରମ୍ୟ ରଚନା ଲେଖାଯାଏ ଏବଂ ସେହି ରମ୍ୟ ରଚନା ଗୁଡ଼ିକ ପଢ଼ିବା ପାଇଁ ପାଠକ ମନରେ ଆଗ୍ରହ ଜନ୍ମ ହୁଏ କିନ୍ତୁ ସେଥିରେ ରହିଥାଏ ଗଭୀର ତତ୍ତ୍ୱ ରମ୍ୟ ରଚନା ହୁଏତ ଗୋଟିଏ ରମ୍ୟ ଶୈଳୀରେ ରଚିତ ହୋଇଥାଏ କିନ୍ତୁ ତା'ର ତତ୍ତ୍ଵ ଦୃଷ୍ଟିରୁ ତାହା କୌଣସି ଗୁଣରେ କମ୍ ନୁହେଁ ତେଣୁ ସେଗୁଡ଼ିକ ଅତି ତାତ୍ଵିକ ପ୍ରବନ୍ଧ ଥାଏ ଏବଂ ଗୋବିନ୍ଦ ତ୍ରିପାଠୀ ଯେହେତୁ ଇଂରାଜୀ ସାହିତ୍ୟରେ ଧୂରି ନଥିଲେ ଗଭୀର ଜ୍ଞାନ ଥିଲା ତେଣୁ ଇଂରାଜୀ ସାହିତ୍ୟ ସହିତ ବିଶ୍ୱ ସାହିତ୍ୟ ବିଶ୍ୱ ଘଟଣାବଳୀକୁ ସେ ତାଙ୍କ ପ୍ରବନ୍ଧ ମଧ୍ୟରେ ସ୍ଥାନିତ କରିଛନ୍ତି ଏବଂ ଯଦି ଆମେ ବିଶେଷ ଭାବରେ ଆଲୋଚନା କରିବା ବିଶ୍ଳେଷଣ କରିବା ତାହେଲେ ତାଙ୍କର ପ୍ରବନ୍ଧ ଗୁଡ଼ିକୁ ପାଞ୍ଚ ଭାଗରେ ଆମେ ବିଭକ୍ତ କରିପାରିବା ସାହିତ୍ୟ ସମ୍ପର୍କିତ ପ୍ରବନ୍ଧ ସଂସ୍କୃତି ସମ୍ପର୍କିତ ପ୍ରବନ୍ଧ ଦର୍ଶନ ବିଜ୍ଞାନ ଓ ସାମାଜିକ ସମସ୍ୟା ତେଣୁ ଏହିପରି ପାଞ୍ଚ ଭାଗରେ ଆମେ ତାଙ୍କର ପ୍ରବନ୍ଧ ଗୁଡ଼ିକୁ ବିଭାଗୀକରଣ କରିପାରିବା ଏବେ ଆସନ୍ତୁ ସାହିତ୍ୟ ସମ୍ପର୍କିତ ପ୍ରବନ୍ଧ ଏ ରମ୍ୟ ରଚନା ଗୁଡ଼ିକ କିପରି ସେ ରଚୁଛନ୍ତି ନା ବନ୍ଧୁଗଣ ମୁଁ ଯେଉଁଠି ପ୍ରବନ୍ଧ ଶବ୍ଦଟି ଭୁଲରେ ବ୍ୟବହାର କରିଦେଉଛି ତାକୁ ଆପଣମାନେ ରମ୍ୟ ରଚନା ଭାବରେ ଗ୍ରହଣ କରିବେ ଏ ସେ ରମ୍ୟ ରଚନା ଲେଖିଛନ୍ତି ତେଣୁ ସେ ରମ୍ୟ ରଚନା ଗୁଡ଼ିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା ସେ ହେଉଛି ସାହିତ୍ୟ ସଂସ୍କୃତି ଦର୍ଶନ ବିଜ୍ଞାନ ଓ ସାମାଜିକ ସମସ୍ୟା ଏସବୁଗୁଡ଼ିକୁ ଅତି ମଜାଦାର ଶୈଳୀରେ ଅତି ରମଣୀୟ ଶୈଳୀରେ ସେ ଉପସ୍ଥାପନ କରନ୍ତି କିନ୍ତୁ ତା ଭିତରେ ଗହୀର ତତ୍ଵ ଥାଏ ତାଙ୍କର ରମ୍ୟ ରଚନା ଓ ଗୋପୀନାଥ ମହାନ୍ତିଙ୍କ ରମ୍ୟ ରଚନା ଭିତରେ ବହୁତ ସଦୃଶ ଆମେ ଦେଖିବା ବାକ୍ୟର ବ୍ୟବହାର ଶବ୍ଦର ବ୍ୟବହାର ବାକ୍ୟ ଗଠନ ରଚନାଶୈଳୀ ରଚନାର ଆଭିମୁଖ୍ୟ ଉଭୟ ଗୋବିନ୍ଦ ତ୍ରିପାଠୀ ଏବଂ ଗୋପୀନାଥ ମହାନ୍ତିଙ୍କର ରମ୍ୟ ରଚନା ପ୍ରାୟ ପାଖାପାଖି ବୋଲି ଆମେ କହିବା ଏବଂ ଗୋବିନ୍ଦ ତ୍ରିପାଠୀ ଯେମିତି ଏମ୍ଏ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଗୋପୀନାଥ ମହାନ୍ତି ମଧ୍ୟ ଠିକ୍ ସେହିପରି ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ତେଣୁ ବିଶ୍ୱ ସାହିତ୍ୟ ଇଂରାଜୀ ସାହିତ୍ୟରେ ତାଙ୍କର ଗଭୀର ବ୍ୟାପ୍ତି ରହିଥିଲା ଗଭୀର ଜ୍ଞାନ ରହିଥିଲା ଏବଂ ସେହି ଜ୍ଞାନକୁ ଓଡ଼ିଆ ଭାଷା ସାହିତ୍ୟରେ ସେମାନେ ବ୍ୟବହାର କରିଛନ୍ତି ଓ ଅତି ତତ୍ତ୍ୱ ରମ୍ୟ ରଚନା ଗୁଡ଼ିକ ରମ୍ୟ ଭାବରେ ଉପସ୍ଥାପିତ କରନ୍ତି তো সাহিত্য ও কল্পনা গোটি অতি চমৎকার রম্য রচনা গোবিন্দ ত্রিপাঠীকর আসুন দেখুন সে কেমতি আলোচনা করছেন সাহিত্য সহিত কল্পনা ঘনিষ্ঠ ভাবে জড়িত কল্পনা বিনা সাহিত্য হয়ে পিব না কিন্তু সে কমিটি ভাবে সে তাকে উপস্থাপন করতে দেখুন উপস্থাপন শৈলী পূর্ব প্রবন্ধে কী গোটি ঘর তেয়ারি করি যেপর পাঁচ গোটি স্তর রয়েছে সাহ্য লেখার মধ্যেপর পাঁচ গোটি স্তর রয়েছে প্রশ্ন আসি যাই পারে। ସାହିତ୍ୟ ରଚନାରେ କେତେ ଗୋଟିଏ ସ୍ତର କଥା କହୁଛନ୍ତି ଗୋବିନ୍ଦ ତ୍ରିପାଠୀ ଏମିତି ପ୍ରଶ୍ନ ଆସିଯିବ ବନ୍ଧୁ କ'ଣ ତେଣୁ ଟିକିଏ ଡିଟେଲସ୍ ପଢ଼ିବେ ମୁଁ ମୋର ପୂର୍ବ ପ୍ରବନ୍ଧରେ କହିଥିଲି ଗୋଟିଏ ଘର ତିଆରି କରିବାରେ ଯେପରି ପାଞ୍ଚ ଗୋଟିଏ ସ୍ତର ରହିଛି ସାହିତ୍ୟ ଲେଖିବାରେ ମଧ୍ୟ ପାଞ୍ଚ ଗୋଟିଏ ସ୍ତର ରହିଛି ପାଞ୍ଚ ଗୋଟିଏ ସ୍ତରରେ ଲେଖକ ନିଜର କଳ୍ପନା ସୌଧଟିକୁ ଦିବ୍ୟ ଆବରଣରେ ସଜାଡ଼ି ପାଠକର ନୟନ ସମ୍ମୁଖରେ ଉଭା କରାଇଥାଏ ପ୍ରଥମେ ଲେଖିତବ୍ୟ ବିଷୟ ଗୋଟିଏ ମୋଟାମୋଟି ମାନଚିତ୍ର ବା ସ୍କେପ୍ ସ୍ମ୍ୟାପ ଲେଖକ ନିଜ ମାନସ ପଟରେ ଅଙ୍କିତ କରାଏ ଲାବଣ୍ୟବତୀର ଭୂମିକା କରିବାକୁ ଯାଇ କବି ନିଶ୍ଚୟ ପ୍ରଥମେ ନାୟକ ନାୟିକାଙ୍କ ବିଷୟ ଲୋକମୂରଖରେ ପରସ୍ପରର ପ୍ରଶଂସା ଶୁଣି ପରସ୍ପର ପ୍ରତି ଆକର୍ଷଣ ଯୋଗିନୀର ସାହାଯ୍ୟରେ ଉଭୟଙ୍କର ସ୍ୱପ୍ନ ମିଳନ ଶିବ ମନ୍ଦିରରେ ପ୍ରଥମ ସାକ୍ଷାତ ବିବାହ ବିଚ୍ଛେଦ ଓ ପୁନଃ ମିଳନ ଏପରି ପ୍ରଧାନ କଥା କେତୋଟିର ଛବି ନିଜ ମନରେ ଗଢ଼ିଥିବେ ଏହି ଛବିଗୁଡ଼ିକୁ ଏକତ୍ର ସନ୍ନିବେଶିତ ସନ୍ନିବେଶ କଳା କଳ୍ପନା ସାପେକ୍ଷ নায়ক নায়িকা সমস্ত বৰ্ণিত বিষয়ৰ বিষয় কবি মনগা হৈ থাকি পাৰে অথবা কবিৰ কল্পনা প্ৰসাদ কোনো ঐতিহাসিক বিষয়ৰ অথবা লৌকিক প্ৰবাদৰ ভিত্তি অৱস্থাপিত হৈ পাৰে উভয় কথা আৰু কল্পনাৰ সাহায্য ননে ছবি অংকন অস্ভৱ কে পাৰি ঐতিহাসিক ভিত্তিৰে সাহিত্য লেখিব গ'লে লেখকত ইতিহাসৰ চতুৰ্সীমা মধ্য আৱদ্ধ ৰবে তলপনাৰ জোৰ আচিব কাষ କିନ୍ତୁ ଆମମାନଙ୍କୁ ମନେ ରଖିବାକୁ ହେବ ଯେ ଇତିହାସ ଓ ସାହିତ୍ୟ ଗୋଟିଏ ଅଭିନ୍ନ ବସ୍ତୁ ନୁହେଁ ଚରିତ୍ର ବିଶେଷରେ ବିଶିଷ୍ଟ କାର୍ଯ୍ୟପ୍ରଣାଳୀ ସାଧାରଣ ସମ୍ମୁଖରେ ଉପସ୍ଥାପିତ କରିପାରିଲେ ଐତିହାସିକର କାର୍ଯ୍ୟ ଶେଷ ହେଲା ଐତିହାସିକ ଚରିତ୍ର ଜୀବନରେ ଯେ ଅନ୍ୟ ବିବାହ ଅଛି ତା'ର ଅନୁଶୀଳନ ଓ ସମର୍ପଣ ଐତିହାସିକର ଅବଶ୍ୟ କର୍ତ୍ତବ୍ୟ ନୁହେଁ ଔରଙ୍ଗଜେବଙ୍କ ବିଷୟରେ ଲେଖିବାକୁ ଯାଇ ଐତିହାସିକ ଯଦି କେବଳ ତାଙ୍କ ରାଜତ୍ୱ ବର୍ଣ୍ଣନାରେ ତାଙ୍କର କଥନ ଶେଷ କରନ୍ତି ଏବଂ ଔରଙ୍ଗଜେବଙ୍କ କୁଟୁମ୍ବ ଜଞ୍ଜାଳର ସବିଶେଷ ଚିତ୍ର ନ ଦିଅନ୍ତି ତାହେଲେ ମଧ୍ୟ ସେ ତାଙ୍କର କାର୍ଯ୍ୟ ସମ୍ୟକ ରୂପେ କରିଛନ୍ତି ବୋଲି କହିବାକୁ ପଡ଼ିବ କିନ୍ତୁ ସାହିତ୍ୟରେ ଚରିତ୍ର ବିଶେଷର ସାଧାରଣ ଜୀବନ ଯଥେଷ୍ଟ ନୁହେଁ ସାହିତ୍ୟିକ ଯେ ଚରିତ୍ରର ଭୂମିକା କରେ ସେହି ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଆକାରରେ ପାଠକ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ତାହାର କୃତିତ୍ୱ ବିଲାତରେ ଜଣେ ବିଶିଷ୍ଟ ସମାଲୋଚକ ଥରେ କହିଥିଲେ ପୋଏଟ୍ରି ଇଜ୍ ଦ କ୍ରିଟିସିଜିମ୍ ଅଫ୍ ଲାଇଫ୍ ଅର୍ଥାତ୍ କବିତା ଜୀବନର ସମାଲୋଚନା କୌଣସି ବିଷୟ ସମାଲୋଚନା କରିବାକୁ ଗଲେ ତା'ର ଆଦ୍ୟ ମଧ୍ୟ ପ୍ରାନ୍ତ ଅଧ ଓ ଉଦ୍ଧ ସବୁ ଦିଗରୁ ପୁଙ୍ଗାନୁପୁଙ୍ଗ ଆଲୋଚନା ନକରି ଗୋଟେ ଉପରଠାଉରିଆ ମତ ପ୍ରକାଶ କରିବା ଯେପରି ସମାଲୋଚନା ବିଜ୍ଞାନର ଅପବ୍ୟବହାର ସେହିପରି ସାହିତ୍ୟର କୌଣସି ଚରିତ୍ରର ଅବତାରଣ କରି ସବୁ ଦିଗକୁ ତା'ର ଗୋଟିଏ ସମ୍ପୂର୍ଣ୍ଣ ଛବି ଅବସ୍ଥାପିତ ନ କରିପାରିବା ସାହିତ୍ୟ ପକ୍ଷରେ ଦୂଷଣୀୟ এইপর ভাবে সাহিত্য সহিত কল্পনা কিপর ভাবে জড়িত হয়েছি সে কথা সে আলোচনা করেছেন সাথে ও কল্পনা প্রবন্ধরে সাথ্যের নিখ কমিটি সে কুমেন অতি চমৎকার ভাবে উপস্থাপন করছেন গোটে গভীর তত্ত্ব কু বিহে গোটাই গল্প শুনে জনে ওড়িয়া সমালোচক এপর ব্রত হয়ে উঠলে যে কোণ কে লেখাটা গাড়ি দেবে খোঁজি পাইলে বিরাটী মুহে গল্প কি অসুন্দর কি অযৌক্তিক ପ୍ରକୃତିରେ ନ୍ୟାୟଶାସ୍ତ୍ରର ନ୍ୟାୟଶାସ୍ତ୍ର ଦିଗରୁ ଦେଖିଲେ ବିରାଡ଼ି ମୁହଁରେ ମଣିଷ କଥା ନିଶ୍ଚୟ ଉଦ୍ଭଟ ହେବ କିନ୍ତୁ ସାହିତ୍ୟ ନ୍ୟାୟଶାସ୍ତ୍ର ନୁହେଁ ବିଷ୍ଣୁ ଶର୍ମା ଏସବ୍ ଗ୍ରୀମ୍ ମେଟ୍ରୋଲିଙ୍କ ଆନତୋଲ ଫ୍ରାନ୍ସ ଓ ୱଲଡ଼ ହାଉସ୍ ପ୍ରଭୃତି ସମାଲୋଚକଙ୍କ ଗୁରୁଙ୍କର ପରମ ଗୁଣ ଗୁରୁଷଣୀୟ ଲେଖକ ଓ ମନୀଷୀମାନେ କୁକୁର ମାଙ୍କଡ଼ ବାଘ ବିରାଡ଼ି ପ୍ରଭୃତି ମୂଳ ଜୀବଜନ୍ତୁମାନଙ୍କର ନିଜର ଅମର ପ୍ରତିଭା ଓ ଭାସତ୍ୱ କଳ୍ପନାର ବଳରେ ବାଚାଳ କରି କି ଅମୂଲ୍ୟ ସମ୍ପଦ ଆମ୍ଭମାନଙ୍କ ପାଇଁ ରଖି ଯାଇ ନାହାନ୍ତି ଏପରିକି ପୃଥିବୀରେ ଏକମାତ୍ର ନ୍ୟାୟାଧୀଶ କବି ମିଲଟନ୍ ମଧ୍ୟ ସାପ ମୁହଁରେ କଥା କୁହେ ତାଙ୍କର ସ୍ୱନାମ ଧନ୍ୟ ମହାକାବ୍ୟର ଅବତରଣୀ କରିଛନ୍ତି କାହିଁକି ଏମାନେ କ'ଣ ପାଗଳ ଥିଲେ ନା ଅଗୁହାର ଥିଲେ ଯେ ଏପରି କରିବାକୁ ଗଲେ ତାର କାରଣ ସାହିତ୍ୟ ନ୍ୟାୟଶାସ୍ତ୍ର ନୁହେଁ ସାହିତ୍ୟ ବୋଇଲେ ଅବଶ୍ୟ କାବ୍ୟ କବିତା ଗଳ୍ପ ଉପନ୍ୟାସ ନାଟକ ପ୍ରହସନ ଇତ୍ୟାଦି ବୁଝିବାକୁ ହେବ ତେଣୁ ସାହିତ୍ୟରେ କଳ୍ପନା ରହିବ ସାହିତ୍ୟରେ ବାସ୍ତବତା ରହିବ ସାହିତ୍ୟରେ ନ୍ୟାୟଶସ୍ତ୍ର ଅନୁସାରେ ସାହିତ୍ୟ ତିଆରି ହେବା ଅନୁଚିତ ଆଉ ଗୋଟେ ପ୍ରବନ୍ଧ ଅରସିକ କବି କହିଗଲେ ଅରସିକ ପାଖରେ ରସ କଥା କହିବ ନାହିଁ କାହିଁକିନା ସେ ବୁଝିପାରିବ ନାହିଁ କଥାରେ ଗୋଟାଏ ଟିକା ଟିପ୍ପଣୀ ଦରକାର ଏ ଯେ ପୁରୁଣା କାଳିଆ କବି ଏଇ କଥାଟି ଲେଖିଗଲେ ସେଇଟା ଅଧାବିଧା ରହିଗଲା ତାଠାରୁ ଆମ ଦେଶୁଆଙ୍କ ଭାଷାରେ କାଲା ଆଗରେ ମୂଳା ଚବାଇବା ବେଶୀ ସୁନ୍ଦର ଓ ପୂର୍ଣ୍ଣ এই ধৰণা মতে ভাত ৰস অৰ্থাৎ পেজ বা তোৰাণী ভাল লাগে আৰু হৰিশবাবু মাওশ ৰস বা চুপ ওল ভালে চুপ ঝল তোৰাণী এইযোৰ শব্দগুড়িক ব্যৱহাৰ কথা সেই অৰসিক মানক সম্পৰ্কে কৈছিল তে ৰসিক হ'ব ত'লে ৰসিক হ'ব অতি চমৎকাৰ শব্দৰ ব্যৱহাৰ দৰকাৰ ৰচ হাটো গলে মাছ কিনিবা দেখিলে কেও পচৰা মেলাই বস্তি ପଣ୍ଡିତରେ ରଶିକ୍ତା କରି କହିଲେ ଐ ଧର ସୁନ୍ଦରୀ ଆମ୍ଭେ ତୁମ ଶ୍ରୀହସ୍ତ କମଳରୁ କିଞ୍ଚିତ ମୁଦ୍ରା ବିନିମୟ କିଞ୍ଚିତ ମତ୍ସ୍ୟ କ୍ରୟ କରିବା ନିମନ୍ତେ ଅଭିଳାଷି ଅଛୁ ଏଥିରୁ କେଉଟୁଣି ଯଦି ଭାବେ ଯେ ଗୋସେଙ୍ଖିଆ ଗାତ ପୋଷା ବ୍ରାହ୍ମଣଟା ତାକୁ ଗାଳି ଦେଉଛି କି ଅପମାନ କରୁଛି ବୋଲି ଆଉ ସେୟା ଭାବି ସେ ଯେବେ ଖଡ଼ୁମୂଷା ନହେଲେ ପନିକି ପାର ଉଠାଏ ତାହେଲେ ସେ ହେବ ଅରସିକ ନା ପଣ୍ଡିତ ହେବେ ଅରସିକ ତେଣୁ ଶବ୍ଦର ବ୍ୟବହାର ଭାଷାର ବ୍ୟବହାର ସାହିତ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେଥିରେ ରସିକପୂର୍ଣ୍ଣ ରସପୂର୍ଣ୍ଣ ଶବ୍ଦର ବ୍ୟବହାରର ଆବଶ୍ୟକତା ରହିଛି ଯେଉଁଥିରେ ବ୍ୟଞ୍ଜନା ରହିଥାଏ ଏ ହେଉଛି ତାଙ୍କର ସାହିତ୍ୟ ସମ୍ପର୍କିତ ଅନେକ ଗୁଡ଼ାଏ ପ୍ରବନ୍ଧ ଯେଉଁଠି ସେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଗୋଟିଏ ପ୍ରବନ୍ଧ ଲେଖିଛନ୍ତି ଇଂରେଜୀ ସାହିତ୍ୟର ଉପାଦେୟତା ଇଂରେଜୀ ସାହିତ୍ୟର ଉପାଦେୟତା ବୁଝିବାକୁ ହେଲେ ତାହାର ଏହି ବିଶିଷ୍ଟ ଜୀବନଟିକୁ ବୁଝିବାକୁ ପଡ଼ିବ ମୁଁ ଆଗରୁ କହିଛି ଭାବ ବା ଅନୁଭୂତି ସାହିତ୍ୟର ପ୍ରାଣ ଇଂରେଜୀ ସାହିତ୍ୟର ପ୍ରାଣ ଭାବ ଆମ ସାହିତ୍ୟର ପ୍ରାଣ ଅନୁଭୂତି ମନେ ରଖନ୍ତୁ ବନ୍ଧୁଗଣ ଇଂରାଜୀ ସାହିତ୍ୟର ପ୍ରାଣ ଭାବ ଆମ ସାହିତ୍ୟର ପ୍ରାଣ ଅନୁଭୂତି ଆମ ସାହିତ୍ୟର ପ୍ରାଣ ମାନେ ଭାରତୀୟ ସାହିତ୍ୟ ଓଡ଼ିଆ ସାହିତ୍ୟ କଥା ସେ କହୁଛନ୍ତି ଇଂରେଜୀ ସାହିତ୍ୟ ଭାବୁକର ବୁଦ୍ଧି ଦେଇ ଫୁଟିଓଟେ ଆମର ଦେଶୀୟ ସାହିତ୍ୟ ଲେଖକର ଅନୁଭୂତି ନେଇ ଖେଳେ ଯାହାକୁ ଆମେ ରସ ବୋଲି କହୁ ପୂର୍ବପ୍ରବନ୍ଧରେ ସେ କଥା ସେ କହିଥିଲେ ରସ ଅରସିକ ରସ ମୁଁ ଏହା ବୋଲି କହିବାକୁ ଯାଉନି ଯେ ଇଂରାଜୀ ସାହିତ୍ୟରେ ରସ ବା ଅନୁଭୂତି ନାହିଁ ଅଛି କିନ୍ତୁ ସେଥିରେ ଭାବନା ବା ଚିତା ହିଁ ପ୍ରବଳ ପ୍ରାଣ ଆମ ସାହିତ୍ୟରେ ସେପରି ବୁଦ୍ଧିର ଫଳ ଭାବନା ବା ଚିନ୍ତା ଅଛି କିନ୍ତୁ ସେ କେବଳ ଅନୁଭୂତି ରସର ପରଦା ଦେହରେ ଯଥାଯ ଛୁଞ୍ଚି କାମ ମାତ୍ର ଆମ ସାହିତ୍ୟ କହିଲା ବେଳେ ମୁଁ ଆମର ଚିରନ୍ଦନ ସାହିତ୍ୟ କଥା କହୁଛି ଏଇ ଋତୁଜୀବୀ ଗରମ ଘର ଫୁଲର କଥା କହୁନାହିଁ ইংৰাজী সাহিত্যৰ এই নিৰৱিন্ন বাৰা এই গঠিত মূলদুৱা উপষ্ঠ জৰ্জলৰে ঘৰ তৰা ইংৰাজী সাহিত্যৰ গোটেই বড়ক বিশেষত্ব আও এই বিশেষত্ব সেই ৰখি পাৰিছে বুলি তাৰ আদৰ আৰতে তাৰ এতিয়া উপাদেয়ে তাৰ এই উপদেয়তা আমাৰ শিক্ষণীয় তুমু এইপৰি ভাৱেৰে সেই ইংৰাজী সাহিত্যৰ উপাদেয়তা কথা আলোচনা কৰি আমি তাৰ আছে ବଡ଼ ପ୍ରବନ୍ଧ ଭଲ ପ୍ରବନ୍ଧ ବୋମାଙ୍କୁ ଆଲୋଚନା କରିବା ବୋମାରେ ସେ ଯୁଦ୍ଧ କଥା କହୁଛନ୍ତି ସମକାଳୀନ ସମାଜର ଚିତ୍ର ଆଙ୍କନ୍ତି ଏବଂ ଯୁଦ୍ଧ କେମିତି ମାନବିକ ସମାଜକୁ ଧ୍ୱଂସ କରିଦିଏ ସେ କଥା ସେ ଏ ବୋମା ପ୍ରବନ୍ଧରେ ସେ ଆଲୋଚନା କରୁଛନ୍ତି ସେ କହୁଛନ୍ତି ଲୋକେ କହୁଛନ୍ତି କୁଆଡ଼େ ଯୁଦ୍ଧ ଲାଗିଛି କୁଆଡ଼େ ମୋ ସେ କହୁ ଅଗନା ଅଗନି ବନସ୍ତରେ কোৱা কৈলীৰ লাভ নাই কি আম অ ঘৰ জড়ি নাই এই ৰাজ্য সেই যুদ্ধ লাগিছে আমাৰ সেই কণ কলা বাৰ কি যায় না বাৰ কলে বসা দৌলু থাকে মৰন্তু বাঢ়ি পিঠা হেৰি আমি চৌকা চবেই কৰি বস্তা আমি যেবে দোকানদাৰ হৈ থওঁ ত'লে এতিকে যুদ্ধ না কৰি দা মাল চি পইচা কোনো বিকি কিছু লাভ মাৰি নেবা এই অডিয়া ভেডা কৰি কণ তিপিলে খালী ভে ভে হেবা ছা ইয়াহাতি হ'ব কণ ଯେତେବେଳେ ଯାଏ ଆମ ଅଣ୍ଟା ଗଞ୍ଜିଆରେ ମାଳ ଅଛି ସେ ପର୍ଯ୍ୟନ୍ତ ଭୟ କାହାକୁ ଏହା ହଉଛି ଆମର ରମ୍ୟ ରଚନାର ଶୈଳୀ ତେଣୁ ସେ କହୁଛନ୍ତି ଆଉ ଗୋଟିଏ କଥା ସେ ଯୁଦ୍ଧ ଥିଲା ହାତର ଏ ଯୁଦ୍ଧ ହଉଛି ଭାତର ସେ ବଳକଷା କଷିରେ ଯିଏ ହାରି ଯାଉଥିଲା ସେ ହାରି ଯାଉଥିଲା ଏଥିରେ ବଳକଷା କଷିର କୌଣସି ପକ୍ଷ ହାରେ ନାହିଁ ହାରିଯାଏ ଭାତ କଷା କଷିରେ গলা জর্মানি যুদ্ধের জর্মানি যে হারিযাই তার কারণ নহে যে তার অস্ত্রশস্ত্র সালা কি মানুষ বড় কমিযাই সে হারি গলা হারিগেলা কিনা তাঁর দেশ লোক খাইব মিলি তার চারিদিগর মিত্রপক্ষ ছেকি দেব কুয়াড়ে সে মাল লোকে পাইপার্লানাই লোক খাইবেনা আউটি পাইপটি হয়ে মরিগলে সেই হতু সে বাধ্য হয়ে হাত যাগালা এ হচ্ছে যুদ্ধর সারমর্ম যেটি আমি খাইয়া পাওনু লোক মানে বুবুক্ষে মৃত্যুবরণ করতে ଏବେ ଆସନ୍ତୁ ତାଙ୍କର ବହୁ ଚର୍ଚ୍ଚିତ ପ୍ରବନ୍ଧ ବଟୁଆକୁ ଆଲୋଚନା କରିବା ବଟୁଆ ସଂସ୍କୃତି ସମ୍ପର୍କିତ ଅତି ଚମତ୍କାର ପ୍ରବନ୍ଧ ଏଇ ରମ୍ୟ ରଚନା ବଟୁଆ ଓଡ଼ିଆମିର ଗୋଟିଏ ଚିହ୍ନ ଓଡ଼ିଆମି ମାନେ ଖାଣ୍ଟି ଓଡ଼ିଆମି ବଙ୍ଗୋଡ଼ିଆ ବା ବିହରୋଡ଼ିଆ ବା ତେଲଙ୍ଗୋଡ଼ିଆ ଏ ଚିହ୍ନଟାକୁ ଜାତି ଚିହ୍ନ ବୋଲି ମାନିବାକୁ ରାଜି ନୁହନ୍ତି ତେଣୁ ସିଏ ବଙ୍ଗରେ ରହୁଥିବାକୁ ବଙ୍ଗ ଓଡ଼ିଆକୁ ବଙ୍ଗୋଡ଼ିଆ ବିହାରରେ ରହୁଥିବା ଓଡ଼ିଆମାନଙ୍କୁ ବିହାର ଓଡ଼ିଆ ଏବଂ ତେଲେଙ୍ଗାନାରେ ରହୁଥିବା ଓଡ଼ିଆମାନଙ୍କୁ ତେଲଙ୍ଗା ଡିଆ ବୋଲି କହୁଛନ୍ତି କଲିକତା ବଙ୍ଗାଳି ସମାଜରେ ବଟୁଆ ଯେମିତି ଗୋଟିଏ ଛିଗୁଲିଆ କଥା ଆମ ବଙ୍ଗଡ଼ିଆଙ୍କ ଆଖିରେ ମଧ୍ୟ ସେମିତି ପାଠୁଆ ଓଡ଼ିଆଙ୍କ ନାକକୁ ବଟୁଆ ଗନ୍ଧଟା ଦ୍ୱି କୂରରୁ ଗନ୍ଧାଏ ବଟୁଆଟି ଦେଖିଦେଲେ ତାଙ୍କ ଆଖିରେ ଶୁଖୁଆ କଣ୍ଟା ଗଳିଯାଏ ବଗା ବଙ୍ଗାଳିଙ୍କର ହୁକା ଓ ତେଲେଙ୍ଗାଙ୍କର ପିକା ଗନ୍ଧ ଠାରୁ ବଟୁଆ ଗନ୍ଧଟା କିଛି କିଛି ବେଶୀ ଦୁର୍ଗନ୍ଧ ନୁହେଁ ବଟୁଆର ସୌନ୍ଦର୍ଯ୍ୟ ତାଙ୍କ ଅପେକ୍ଷା କିଛି କମ୍ ନୁହେଁ ତଥାପି ବଟୁଆ ଓଡ଼ିଆଙ୍କ ଭଳି ହସକଳି ବା ଥଟାବଳି ଘର ମାଡ଼ କାହା ବାହାର ମାଡ଼ ଖାଇ ଆସ୍ତେ ଆସ୍ତେ ପଛେଇଲାଣି ଦିନକୁ ଦିନ ଏ ଓଡ଼ିଆ ଜାତିଟାକୁ ସାଙ୍ଗରେ ନେଇ ସେ ବଙ୍ଗୋପସାଗରକୁ ବୁଡ଼ି ମରିବ ହାଏ ରେ ବଟୁଆ ହାଏ ରେ ବଟୁଆ ସମ୍ପତ୍ତି ବଟୁଆ ବଟୁଆର ଏଇ ଯେ ଗତି ହେଉଛି ସେଇଥିରୁ ଓଡ଼ିଆ ଜାତିର ଗତି ମଧ୍ୟ ଅନୁମାନ କରିପାର ବଟୁଆ ଆଣିଥିଲା ଓଡ଼ିଆର ଗୌରବ ବଟୁଆ ଘେନିଯିବ ଓଡ଼ିଆର ପ୍ରାଣ ওড়িয়া যেতেবে বটুয়া বেউসাপ পাত্রি ব্যবসায়প চাকরিপাই না অর্জপাই সেতবে ও পূর্ব খন্ড গোটাক জাকা বিঁচি হয়ে যাই সেতবে তার বটুয়াটি ন চড়ু নাই সেতবে বটুয়া খালি পান গুয়া গুঁড়ি রখবার জায়গা নড়ি বুটিক কথড়ি ছুরি কতুরি পৈসা পত্র পান গুয়া মসলা মসলি ইত্যাদি হরেক চিজ খেয়ে গামুছা ଦି ଖଣ୍ଡେ କନ୍ଥା ଖଣ୍ଡେ ପିତ୍ତଳ ଖଣ୍ଡେ ଢାଳ ଏସବୁ ଗୋଟିଏ ଗଣ୍ଠିଲି ବା କଥଳୀ କାନ୍ଧରେ ଥାକୁଲୁ ଥୁକୁଲୁ ବଟୁଆଟିଏ ଅଣ୍ଟାରେ ହାତରେ ଖଣ୍ଡିଏ ବାଡ଼ି ମୁଣ୍ଡରେ ଖଣ୍ଡିଏ ଠେକା ପାଦରେ ହଳିଏ ନାଗରା ଜୋତା ବେଶ୍ ଓଡ଼ିଆ ଏତିକିରେ ଚାଲିଲି ଅର୍ଜନ କରି ଘର ପଇସା ଦେଶ ପଇସା ଅର୍ଜନ କରିବାକୁ ବିଦେଶ ପଇସା ଦେଶକୁ ଆଣିବା ପାଇଁ ଏଇମାନେ ହେଲେ ବାଟୁଆଁ ତାଙ୍କ ବଟୁଆ ଖଣ୍ଡି ଥିଲା ତାଙ୍କ ବାଟର ସମ୍ପତ୍ତି ତାଙ୍କ ଓଡ଼ିଆ ମିର ଗୌରବ ତାଙ୍କ ଅର୍ଜନର ଉପାୟ ସେମାନେ ସାତ ସମୁଦ୍ର ତେର ନଈ ପଚାଶ ପାହାଡ଼ ଶହ ଶହ ଜଙ୍ଗଲ ପାର ହୋଇ ଯାଉଥିଲେ ସେହି ବଟୁଆଟି ଠେଙ୍ଗାଟିର ଜୋରରେ ଏହି ବଟୁଆ ଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଆଣୁଥିଲେ ଏହି ବାଟୁଆଙ୍କ ଧନରେ ଆଜିକାଲିର କେତେ ଓଡ଼ିଆ ବାବୁ ବଟଲୋକ ବଡ଼ ଲୋକ ଏହି ବାଟୁଆଙ୍କ ବଂଶ ଆଜି ସରକାରୀ ଉଚ୍ଚ ପାହ୍ୟା କାମ ଠାରୁ ଆରମ୍ଭ କରି ବେସରକାରୀ ଉଚ୍ଚ ପାହ୍ୟା କାମ ପର୍ଯ୍ୟନ୍ତ ହାସଲ କରି ବସିଛନ୍ତି କିନ୍ତୁ ଆଜି ସେ ବଟୁଆକୁ ଆଉ ସମ୍ମାନ ଦିଆଯାଉନି ଯାହାକୁ ମରହଟି ପୁରୁଣା କାଳିଆର ପ୍ରତୀକ ଭାବରେ ଗ୍ରହଣ କରୁଛି ଏହିପରି ଭାବରେ ସେ ଓଡ଼ିଆ ଜାତିର ଐତିହ୍ୟ ପରମ୍ପରା ଓ ସଂସ୍କୃତି ଆଲୋଚନା କରିଛନ୍ତି ଏବେ ଆଉ ଗୋଟିଏ ପ୍ରବନ୍ଧ ତାଙ୍କର ଆଲୋଚନା କରିବା ବୋମା ସମ୍ପର୍କରେ ସେ ଆଉ ଗୋଟେ ଦୁଇଟି ପ୍ରବନ୍ଧ ସିଏ ରଚନା କରିଛନ୍ତି ଯଦିଓ ଶୀର୍ଷକ ରହୁଛି ଗୋଟିଏ ଛେନାଗୁଡ଼ ରମ୍ୟ ରଚନାର ସର୍ବଶ୍ରେଷ୍ଠ ସମ୍ପଦ ଛେନା ଗୁଡ଼ରେ ସେ କ'ଣ କହୁଛନ୍ତି ଲେଖିବି କ'ଣ କେଉଁ ବିଷୟରେ ସାହିତ୍ୟ ସେଥିରେ ତ ମୋର ହବ ନାହିଁ ମୁଁ ଶୀତଦିନର ହଳଦିଆ ଶୁଖିଲା ପତ୍ର ମରା ତା ମୋରା ତାୁଣିଆ ଫୁଲପତ୍ର ନୁହେଁ ସାହିତ୍ୟରେ ଲେଖିବାର ଅଧିକାର ମୋର ଆସିବ କୁଆଡ଼ୁ ମୁଁ ଚାକିରି କରୁଛି ଚାକିରିଆ ହିଁ ରହିବି ସାହିତ୍ୟର ଅଟକ ଜଙ୍ଗଲ ଭିତରକୁ ପଶିବା ପାଇଁ ମୁଁ ମନ ବଳେଇବି କିଆଁ ତେବେ ଆଉ କଣ ଧର୍ମ ଏ ଧର୍ମଟା ଏବେ ହେଇଛି ଦୋମହା ଏକା ମୁହଁରେ ଏ କହେ ଯେ ବେଦ ପୁରାଣ ସଂଗୀତା ଇତ୍ୟାଦି ଇତ୍ୟାଦି ଯାହା ଅଛି ତାହାରି ଗୋଟାଏ କାହାରି ମାନିବାକୁ ପଡ଼ିବ ବେଦରେ ଏହା କହିଛି ଅତେବ ଏ ସାର ଶଙ୍କର ଏକଥା କହିଲେ ଅତେବ ତାହା ଠିକ୍ ଇତ୍ୟାଦି ତୁମର ବୁଦ୍ଧି ଥିଲେ ତୁମେ ଶଙ୍କରଙ୍କ ହାତ ଗଢ଼ି ଚୁନା କରି ସେଥିରୁ ନବୀର কবির বা রমানুজ বা চৈতন্য পার, কিন্তু আউ কিছু করপার না আথা বিরোধের যে টিকি হলে মুহ ফিটাও তাহলে আমি দব ভর্তি করে তা ভিতরে শঙ্কর ভাষ্য তুলসী রামায়ণ চৈতন্য চরিতামূত জগন্নাথ ভাগবত চারি বেদ অঠর উপনিষদ চবিশ পুরাণ বেশ তুমি আটি ফিটাই পার না আউ গোট মুহ কয়ে ধর্ম সে গোটা মরহটি যুগর কথা ଏ ଦିଅଁ ଦେଉଳ ଭାଙ୍ଗି ଦିଅ ଯେତେ ଧର୍ମଶାସ୍ତ୍ର ଅଛି ସବୁ ଜାଣିଦିଅ ଧର୍ମ ନାହିଁ ଈଶ୍ୱର ନାହିଁ ଏସବୁ ଖାଲି ପୁଞ୍ଜିବାଲା ମାନଙ୍କର ଗରିବ ମଜୁରିଆଙ୍କୁ ବହଲାଇବାର କୁହୁକ ଏସବୁ ଜାଗାରେ କାର୍ଲମାର୍କସ ଲେଲିନ୍ ଷ୍ଟାଲିନ୍ ଗାନ୍ଧୀ ବୋଷ ରାୟ ଏପରି କୌଣସି ନୂଆ ଅବତାର ମୂର୍ତ୍ତି ତିଆରି କରି ନୂଆ ଫ୍ୟାସନ୍ର ଦେଉଳରେ ତାକୁ ବସାଇ ଫୁଲ ବେଲପତ୍ରି ଦେଇ ପୂଜା କର କିନ୍ତୁ ଏଇଟାକୁ ଯେବେ ଅବତାରବାଦ କି ପୌତଳିକତା ବୋଲି କହି ତାହେଲେ ତୁମ ମୁଣ୍ଡରେ ଠେଙ୍ଗା ତୁମେ ଯେବେ ଏହାଙ୍କୁ ଦେବତା ବୋଲି ନ ମାନ ତାହେଲେ ତୁମର ଗତି ଅଇନରକ ତେବେ କୁହନ୍ତୁ ଦେଖି ମଣିଷ ଆଉ କ'ଣ ଲେଖିବ ଭାବି ଭାବି ମୋ ମୁଣ୍ଡ ଫାଟିଗଲା ସମ୍ପାଦକର ଅଲ୍ଟିମେଟମ୍ ଅବଶ୍ୟ ଲେଖା ପଠାଇବାକୁ ପଡ଼ିବ ଭଲରେ ଭଲା ନିଜ ମୁଣ୍ଡଟାକୁ ବଞ୍ଚାଇ ମୁଁ ଆଉ କ'ଣ ଲେଖିପାରେ ରସରସିଆ ହେବ ମତମତାଣିଆ ହେବ ଅତଚ ଏଥିରେ ନଥିବ ପୁଞ୍ଜିବାଦର ଗନ୍ଧ ସାମ୍ୟବାଦର ମହକ ନଥିବ ନାଷ୍ଟନୀତି କି ଧର୍ମବାଦ तिन राति चारि नसै नखाइ नपिइ इन्तुडी शाडले जति कष्ट सबु सही छेना गभुरी ए छेना गुडटा म गभरी पकइली बोधे कहाँ नाकको एटा कष्ट दबने किना न दब तार कारण होचे ए पुँजीवाद आउ निरोग साम्यबाद चासी मजुरी घर गाई दुध हला छेना चासी मजुरी पत्नीको करकमल हान्डी घर औ चोली रे बाकी रहला गुडो चासी याखु कला ଆଖରୁ ଗୁଡ଼ ତିଆରି କଲା ସର୍ବସାଧାରଣ ନିଆଁ ଜାଳି ଗୁଡ଼ ଯେତେବେଳେ ଚିନି କାରଖାନାକୁ ଗଲା ଚାଷୀ ପାଇଲା ଗୁଡ଼ର ଦାମ୍ ସେ ଆସିଲା ନାହିଁ ପୁଞ୍ଜିବାଦର ସଂଜ୍ଞା ଭିତରେ କିନ୍ତୁ ସେ ଗୁଡ଼ ଯେମିତି ଯାଇପଡ଼ିଲା କାରଖାନା ଭିତରେ ସେମିତି ସେ ହୋଇଗଲା ପୁଞ୍ଜି ବାଦର ମସଲା ଆଉ ସେଥିରୁ ଚିନି ତିଆରି ହେଲା ମାତ୍ରକେ ସେ ହୋଇଗଲା ପୁଞ୍ଜିବାଦର ଫଳ ମୁଁ ସେଥିପାଇଁ ଗୁଡ଼କୁ ଧରିଲି ଏଥିରେ ପୁଞ୍ଜି ବାଦ ଆସିପାରେ ନାହିଁ ଅତେ ମୋ ଉପରେ ମାଡ଼ ବସିବାର କିଛି ଭୟ ନାହିଁ ତେଣୁ ଗୁଡ଼ ଆଉ ଛେନା ଛେନା ହେଉଛି ଘର କଥା ଗୁଡ଼ ହେଉଛି ପୁଞ୍ଜିବାଦର କଥା ତେଣୁ ଛୋଟ ଛୋଟ ବିଷୟକୁ ସେ ନେଇ କେଉଁ ସ୍ତରରେ ଉପନୀତ କରୁଛନ୍ତି ତାହା ଆପଣମାନେ ଏଇଥିରୁ ଜାଣିପାରୁଛନ୍ତି ଛୋଟ ବିଷୟକୁ ଛୋଟ ପ୍ରସଙ୍ଗକୁ ଛେନାକୁ ଗୁଡ଼କୁ ସେ ପୁଞ୍ଜିବାଦ ସହିତ ସାମ୍ୟବାଦ ସହିତ ଘରର ମାନେ ଘରୋଇ ପଦାର୍ଥ ଉତ୍ପାଦନ ପଦାର୍ଥ ସହିତ ତୁଳନା କରି ଏ ସିଏ ସମାଜର ସ୍ତର ସମାଜର ଯେଉଁ ସଭ୍ୟତା ରହିଛି ସେ ସଭ୍ୟତାର ବିବର୍ତ୍ତନ ଏବଂ ଯେଉଁ ବିଭିନ୍ନ ଦର୍ଶନ ଆସୁଛି ସାମାଜିକ ଦର୍ଶନ ସେ ସମ୍ପର୍କରେ ତାଙ୍କର କଥନ ରହିଛି ଏହିପରି ଭାବରେ ସେ ନିଜର ରମ୍ୟ ରଚନା ଗୁଡ଼ିକରେ ଅତି ରମ୍ୟ ଭାବରେ ଅତି ମର୍ମସ୍ପର୍ଶୀ ଭାବରେ ହୃଦୟସ୍ପର୍ଶୀ ଭାବରେ ବିଭିନ୍ନ ସାମାଜିକ ସମସ୍ୟା ଗୁଡ଼ିକର ତାତ୍ତ୍ୱିକ ବିଶ୍ଳେଷଣ କରନ୍ତି କିନ୍ତୁ ସେଥିରେ ତତ୍ତ୍ୱ ନଥାଏ ସେଥିରେ ଥାଏ ଉଦାରତା ସେଥିରେ ଥାଏ ପ୍ରଜ୍ଞା ସେଥିରେ ଥାଏ ପଣ୍ଡିତ୍ୱ ଏବଂ ସେଥିରେ ଥାଏ କବିତ୍ୱ ତେଣୁ ଗଦ୍ୟରେ କବିତା ସୃଷ୍ଟି କରି ରମ୍ୟ ରଚନା ମାଧ୍ୟମରେ ତାଙ୍କର ପ୍ରବନ୍ଧ ଗୁଡ଼ିକୁ ବା ରମ୍ୟ ରଚନା ଗୁଡ଼ିକୁ କାଳଜୟୀ କରିବାରେ ଗୋବିନ୍ଦ ତ୍ରିପାଠୀ ଅନନ୍ୟ ସଫଳତା ହାସଲ କରିଛନ୍ତି ବନ୍ଧୁଗଣ ଆମେ ଗୋବିନ୍ଦ ତ୍ରିପାଠୀଙ୍କର ମୁଖ୍ୟ ସୌର ତାଙ୍କ ରମ୍ୟ ରଚନା ଗୁଡ଼ିକର ଆବେଦନ ଚିନ୍ତନ ତତ୍ତ୍ୱ ସମ୍ପର୍କରେ ଜାଣିଲେ ମୁଁ ଭାବୁଛି ଆପଣମାନଙ୍କୁ ଏହା ସହାୟତା ପ୍ରଦାନ କରିବ ମୁଁ ଆଉଥରେ କହିଦେଉଛି ଅନେକ ସ୍ଥାନରେ ମୁଁ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ କହିଦେଇଛି ସେ ପ୍ରବନ୍ଧ ସ୍ଥାନରେ ଆପଣ ରମ୍ୟ ରଚନା ଗ୍ରହଣ କରିବେ କାରଣ ସେଗୁଡ଼ିକ ଅତି ସୁନ୍ଦର ରମ୍ୟ ରଚନା ନମସ୍କାର ଧନ୍ୟବାଦ